ନିଜର ତିନି ଜଣ କଅଁଳ ଶିଶୁକୁ ଜୀବନ୍ତ ଅବସ୍ଥାରେ କୂଅକୁ ଫିଙ୍ଗି ହତ୍ୟା କରିଥିବା ଅଭିଯୁକ୍ତ ଜହ୍ଲାଦ ବାପାକୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା କୁଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର କୁଲାମୁଣ୍ଡା ବସ୍ତିରେ ପାଣ୍ଡୁ ମୁଣ୍ଡା, ତାଙ୍କ ସ୍ତ୍ରୀ ଧୁବଲି ମୁଣ୍ଡା ଏବଂ ତିନି ଜଣ ଶିଶୁ ରହୁଥିଲେ। ତେବେ ଗତ ଶନିବାର ଦିନ ପାଣ୍ଡୁ ବଜାରରୁ ପେଟେ ମଦ ପିଇ ଆସି ସ୍ତ୍ରୀ ଧୁବଲି ସହିତ ଝଗଡ଼ା କରିଥିଲା। ପରେ ଏକ ଟାଙ୍ଗିଆରେ ସ୍ତ୍ରୀକୁ ମାରିବାକୁ ଗୁଡ଼ାଇବାରୁ ସ୍ତ୍ରୀ ବସ୍ତି ବାହାରକୁ ଦୌଡ଼ି ପଳାଇଯାଇଥିଲା। କିନ୍ତୁ ସ୍ତ୍ରୀ ଉପରେ ରାଗ ସୁଝାଇବାକୁ ଯାଇ ପାଣ୍ଡୁମୁଣ୍ଡା ଘରେ ଶୋଇଥିବା ତିନି ଜଣ ନିଷ୍ପାପ ଶିଶୁକୁ ଗୋଟିଏ ପରେ ଗୋଟିଏ ଟେକି ନେଇ ନିକଟରେ ଥିବା ଏକ କୂଅକୁ ଫିଙ୍ଗି ଦେଇଥିଲା। ହେଲେ କିଛି ସମୟ ପରେ ସ୍ତ୍ରୀ ଧୁବଲି ଘରକୁ ଆସି ଛୁଆମାନଙ୍କୁ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିବା ସମୟରେ ପାଞ୍ଚ ବର୍ଷୀୟ ବଡ଼ ଝିଅ ସୀମା ମୁଣ୍ଡା କୂଅରେ ଭାସୁଥିବା ଦେଖିବାକୁ ପାଇଥିଲା। ପରେ ଗ୍ରାମବାସୀମାନେ ଏହି କଥା ଜାଣିବାରୁ କୋଇଡ଼ା ପୋଲିସକୁ ଘଟଣା ସମ୍ପର୍କରେ ଖବର ଦେବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ତିନି ଜଣ ଶିଶୁକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ସେପଟେ ପୁଲିସ ଭୟରେ ଜହ୍ଲାଦ ବାପା ପାଣ୍ଡୁମୁଣ୍ଡା ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିଲା। ତେଣୁ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଙ୍ଗଲରେ ଖୋଜାଖୋଜି କରି ଜହ୍ଲାଦ ହତ୍ୟାକାରୀ ବାପାକୁ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଦିନକୁ ଦିନ ମଦ୍ୟପଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହିପରି ହତ୍ୟାକାଣ୍ଡ କୋଇଡ଼ା ଅଞ୍ଚଳରେ ବାରମ୍ବାର ଘଟୁଛି। ତେଣୁ ହୁଏତ ପୁଲିସ ଜନସଚେତନତା ଜରିଆରେ କାର୍ଯ୍ୟ କଲେ କିଛି ସୁଫଳ ମିଳିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ।